ହ୍ୟାଲୋ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ନୋଟିଫିକେସନ୍, ଯାହାକି ଆପଣମାନେ ଦେଖିପାରୁଥିବେ, ଫାୟାର୍ ଡିପାର୍ଟମେଣ୍ଟରେ ଯେଉଁ ନୋଟିଫିକେସନ୍ ଆଗରୁ ବାହାରିଥିଲା 6 ମାଗ ରିଟର୍ନ ହେବ, ତାହା କନଫ୍ୟୁଜ୍ ରଖିଥିଲା, ଯାହାକି ଆପଣମାନେ ଭାବୁଥିବେ ରିଟର୍ନ କଲା ଫିଜିକାଲ୍ ରଖିବ ନାହିଁ କି ରୋପିଂ ରଖିବ କି ନାହିଁ, ହାଇ ଜମ୍ପ ରଖିବ କି ନାହିଁ, କ'ଣ ସବୁ ରଖିବ କ'ଣ ନାହିଁ, ତାର ସମ୍ପୂର୍ଣ୍ଣ ବିବରଣୀ ବା ଫୁଲ୍ ଡିଟେଲ୍ସ ଏହି ନୋଟିଫିକେସନ୍ ବର୍ତ୍ତମାନ ବାହାର କରିଛି। ଓକେ, ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଗୋଟେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ସର୍ଭିସ୍ ମ୍ୟାନ୍ ତୁମେ ଫାୟାର ମ୍ୟାନ୍ ହେଉ ବା ଫାୟାର ଡ୍ରାଇଭର ହେଉ ବା ଯେକୌଣସି ଫାୟାର ଯେକୌଣସି ପୋଷ୍ଟ ବାହାରିବା ପାଇଁ ଏହି ନୋଟିଫିକେସନ୍ ଯାହା ବି ରୁଲ୍ ରେଗୁଲେସନ୍ ସବୁକିଛି ରୁଲ୍ ରେଗୁଲେସନ୍ ରୁଲ୍ ଫଲୋ କରିବ। ଯାଇକି ଯାହା ବି ଫାୟାର ମ୍ୟାନ୍ ବାହାରୁ ବା ଫାୟାର ଡ୍ରାଇଭର ବାହାରୁ ସବୁକିଛି ରୁଲ୍ ରେଗୁଲେସନ୍ ଏହି ପ୍ରୋସେସ୍ ଦ୍ୱାରା ହିଁ ହେବ। ଓକେ, ଯାହାକି ଆପଣମାନେ ଦେଖିବେ 10% ରହୁଛି ରିଜର୍ଭ ହୋମଗାର୍ଡ଼ମାନଙ୍କ ପାଇଁ। ଓକେ, ଯାହାକି ଫାୟାର ମ୍ୟାନ୍ରେ 10% ଡ୍ରାଇଭର ହେଉ କିମ୍ବା ହୋମଗାର୍ଡ଼ମାନଙ୍କର ପାଇଁ ଡ୍ରାଇଭର ପୋଷ୍ଟ ହେଉ ବା ଫାୟାର ମ୍ୟାନ୍ ପାଇଁ ସେମାନଙ୍କ ପାଇଁ 10% ରିଜର୍ଭ ରହୁଛି। ଓକେ, ମେଥଡ଼ ଅଫ୍ ରିକ୍ୱାରମେଣ୍ଟ ଦେଖନ୍ତୁ, ସର୍ବପ୍ରଥମେ ରିଟର୍ନ ହେବ 100 ମାର୍କ, ତାହେଲେ ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ କ୍ୱାଲିଫାଏ ରହିବ, ଫିଜିକାଲ ଇଫିସିଏଣ୍ଟ ଟେଷ୍ଟରେ କ୍ୱାଲିଫାଏ ରହିବ, ତାପରେ ମେଡ଼ିକାଲ ଟେଷ୍ଟ ହେବ। ତାପରେ ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, 18ରୁ 25 ବର୍ଷ ଭିତରେ ହିଁ ଏକ୍ଜାମ୍ ଦେଇପାରିବେ, ଯେଉଁ ପିଲା ଦେଇପାରିବେ, 25 ବର୍ଷରୁ ଏବଭ୍ ହୋଇପାରିବ ନାହିଁ। ତାପରେ ରହୁଛି SC ST ମାନଙ୍କ ରିଲାକ୍ସେସନ୍ ବି ରହିଛି, ଆ ଭିତରେ ସବୁ ରହିଛି। ପ୍ରଥମଥର ପାଇଁ ଥିଲା, ଆଗରୁ ଯାହା ଥିଲା 10th ଏକ୍ଜାମିନେସନ୍ ବା ଏଜୁକେସନ୍ କ୍ୱାଲିଫିକେସନ୍ ଥିଲା, ବର୍ତ୍ତମାନ +2 ରଖିଛି କାଉନସିଲ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଓକେ, ଓଡ଼ିଶା। ତାପରେ ଦେଖନ୍ତୁ କ୍ରାଇଟେରିଆ ହାଇଟ୍, ୱେଟ୍, ଚେସ୍, ଯାହାକି ଆଗରୁ ଯାହା ଥିଲା 168 ସେଣ୍ଟିମିଟର ହାଇଟ୍, ଏତେ ହାଇଟ୍ରେ ମାର୍କ ରଖିନାହିଁ। ଓକେ, ଯାହାକି ୱେଟ୍ ହେଉଛି 55 କେଜି ରହିବ, ଛାତି ହେଉଛି 79 ସେଣ୍ଟିମିଟରରୁ 84 ସେଣ୍ଟିମିଟର ମଧ୍ୟ ଫୁଲେଇ ପାରୁଥିବ। ସେମିତି SC ST ମାନଙ୍କ ପାଇଁ 163 ସେଣ୍ଟିମିଟର 50 କେଜି ୱେଟ୍, 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର ଫୁଲେଇ ପାରୁଥିବ। ଓକେ, ଇଏ ଥିଲା କ୍ରାଇଟେରିଆ। ତା ଦେଖନ୍ତୁ କ'ଣ କ'ଣ ସବଜେକ୍ଟ ଆସିବ ଫାୟାର ମ୍ୟାନ୍ ପାଇଁ, କ'ଣ କ'ଣ ସବଜେକ୍ଟ ଆସିବ, ଇଂଲିଶ ଆସିବ, ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଜେନେରାଲ ଷ୍ଟଡିଜ୍ ଆସିବ, କମ୍ପ୍ୟୁଟର ଆସିବ, ଫଣ୍ଡାମେଣ୍ଟାଲ ଆସିବ, IT ସ୍କିଲ୍ ଆସିବ। ଓକେ, ଯାହାକି 100 ମାର୍କ ରିଟର୍ନ ହେବ, 120 ମିନିଟ୍ ଆସିବ। ଫାୟାର ଡ୍ରାଇଭର ଇଏ ସବୁ ଯେତେ ଯେଉଁ ସବଜେକ୍ଟ ସେଥିରେ ସେଇ ସବଜେକ୍ଟ ପ୍ଲସ୍ ଟ୍ରେଡ୍ ଟେଷ୍ଟ, ଯେଉଁମାନେ ଡ୍ରାଇଭର ଦେବେ ଲାଇସେନ୍ସ ଅଛି ସେମାନେ ଡ୍ରାଇଭର ଦେବେ, ସେମାନେ ଡ୍ରାଇଭିଂ ଟେଷ୍ଟ ହିଁ ଦେବେ। ଓକେ, ତାପରେ ଦେଖନ୍ତୁ କ'ଣ ରହିଛି, ଫିଜିକାଲି ଇଫିସିଏଣ୍ଟ ଟେଷ୍ଟ, ଲଡ୍ କ୍ୟାରିଂ ଓନ୍ଲି ଫର୍ ଫାୟାର ମ୍ୟାନ୍। ଫାୟାର ମ୍ୟାନ୍ କେବଳ ଅଛି କ'ଣ, 63 କେଜି ବାଲି ବସ୍ତା, ଯାହାକି ଆପଣ ଜାଣିଛନ୍ତି 100 ମିଟର ବାଲି ବସ୍ତା 60 ସେକେଣ୍ଡରେ କ୍ୱାଲିଫାଏ। ଓକେ, 60 ସେକେଣ୍ଡରୁ ଅଧିକା ହେଲେ ଡିସ୍କ୍ୱାଲିଫାଏ। ସେହିପରି ରୋପିଂ କ୍ଲେମିଂ ଅଛି ବା ରୋପିଂ ଅଛି ଏଥିରେ 6 ମିଟର ଯାହାକି ଅଛି। ଓକେ, ତାପରେ ସୁଇମିଂ ଅଛି 100 ମିଟର, ଯାହାକି 8 ମିନିଟ୍ରେ କ୍ୱାଲିଫାଏଡ଼େ, 8 ମିନିଟ୍ ଏଥର ଅଧିକ ହେଲେ ଡିସ୍କ୍ୱାଲିଫାଏଡ଼େ। ତାପରେ ଦେଖନ୍ତୁ ରନିଂ 1.6 କିଲୋମିଟର ବୋଥ୍ ଫାୟାର ମ୍ୟାନ୍ ଏବଂ ଫାୟାର ଡ୍ରାଇଭର ମାନଙ୍କ ପାଇଁ ଅଛି, ଯାହାକି 7 ମିନିଟ୍ ଅଛି କ୍ୱାଲିଫାଏଡ଼େ, 7 ମିନିଟ୍ ତ ଏଭେ ବୋଲେ ଡିସ୍କ୍ୱାଲିଫାଏଡ଼େ। ହାଇ ଜମ୍ପ ଅଛି ମୁଁ ତ ବୋଥ୍ ଫାୟାର ମ୍ୟାନ୍ ଏବଂ ଫାୟାର ଡ୍ରାଇଭର ମାନଙ୍କ ପାଇଁ 1.22 ମିଟର୍ସ, ଯାହାକି ଏଇଟା କ୍ୱାଲିଫାଏଡ଼େ କେବଳ। ବ୍ରଡ୍ ଜମ୍ପ ବା ଲଙ୍ଗ୍ ଜମ୍ପ ହେଉଛି ଫାୟାର ମ୍ୟାନ୍ ପାଇଁ ଏବଂ ଫାୟାର ଡ୍ରାଇଭର ମାନଙ୍କ ପାଇଁ। ମିନିମମ୍ କ୍ୱାଲିଫାଏଡ଼୍ ହେଉଛି 3.6 ମିଟର। ଓକେ, ତାପରେ ଦେଖନ୍ତୁ କ୍ରସ୍ କଣ୍ଟ୍ରି 5 କିଲୋମିଟର, ଯାହାକି ରହିଛି ବୋଥ୍ ଫାୟାର ମ୍ୟାନ୍ ଏବଂ ଫାୟାର ଡ୍ରାଇଭର ମାନଙ୍କ ପାଇଁ, 25 ମିନିଟ୍ରେ କ୍ୱାଲିଫାଏଡ଼େ, 25 ମିନିଟ୍ ଏଭବ୍ ଡିସ୍କ୍ୱାଲିଫାଏଡ଼େ। ସେହିପରି ମାର୍କ ହେବ NC ସାର୍ଟିଫିକେଟ୍, NCC A ସାର୍ଟିଫିକେଟ୍ରେ 1 ମାର୍କ, NCC B ସାର୍ଟିଫିକେଟ୍ରେ 2 ମାର୍କ, NCC C ସାର୍ଟିଫିକେଟ୍ରେ 3 ମାର୍କ। ତାପରେ ଟ୍ରେଡ୍ ଟେଷ୍ଟ, ଯାହାକି ଏଇଟା ହେଉଛି ଫାୟାର ଡ୍ରାଇଭର ମାନଙ୍କ ପାଇଁ, କେବଳ ଫାୟାର ଡ୍ରାଇଭର ମାନଙ୍କୁ ଟେଷ୍ଟ ହେବ, କ'ଣ ଡ୍ରାଇଭିଂ ଟେଷ୍ଟ। ତାପରେ ରହିବ ଆପଣଙ୍କର ମେଡ଼ିକାଲ ସ୍କ୍ରିନିଂ ଟେଷ୍ଟ, ସ୍କ୍ରିନିଂ ଟେଷ୍ଟ ସରିଲା ପରେ ସିଲେକ୍ସନ୍ ଲିଷ୍ଟ, ଆପଣଙ୍କ ସିଲେକ୍ସନ୍ ଲିଷ୍ଟ ଆସିବ। ତାପରେ ଆପଣଙ୍କର ଯାହା ବି ପ୍ରୋସେସର୍ ଅଛି ସିଲେକ୍ସନ୍ ପାଇଁ ତାହା ସବୁ ଫଲୋ କରାଯିବ, ଲାଷ୍ଟକୁ ଆପଣଙ୍କୁ ଜବ୍ ଦିଆଯିବ। ଓକେ, ଇଏ ତ ଥିଲା ସବୁ ଫୁଲ୍ ପ୍ରୋସେସ୍। ଆପଣମାନେ ଆପଣମାନଙ୍କର ଡାଉଟ୍ ସବୁ ଅଲରେଡ଼ି କ୍ଲିୟର୍ ହୋଇଥିବ ମୁଁ ଭାବୁଛି। ଯଦି ଆପଣ ଏ PDFଟାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ନେବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ୍ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲ୍କୁ ଜଏନ୍ କରନ୍ତୁ। ସେଠୁ ଆପଣଙ୍କୁ ଏ ଲିଷ୍ଟ ବା ଆଉ କିଛି ଯାହା ବି ସବୁକିଛି ନୂଆ ନୂଆ ଅପଡ଼େଟ୍ ଆସୁଥିବ ଆପଣ ସବୁକିଛି ଏଠି ପାଇପାରିବେ।